ପ୍ରିୟ ଛାତ୍ରଛାତ୍ରୀ, ତୁମ ପାଇଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ଛୋଟ ଭାଷଣ ମୁଁ ଲେଖିଛି। ଏହାକୁ ତୁମେ ଶୁଣ, ମନେ ରଖ ଏବଂ ଏହିପରି କହିବାକୁ ଚେଷ୍ଟା କର। ଏବେ ଯିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଅଦ୍ୟ 26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଠାରୁ ପ୍ରତିବର୍ଷ ଆମ୍ଭେ ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବରେ ପାଳନ କରି ଆସୁଛୁ। ଆମ୍ଭେମାନେ ଜାଣିଛୁ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହୋଇଗଲା। କିନ୍ତୁ ଆମ ଦେଶରେ ସେତେବେଳେ ପର୍ଯ୍ୟନ୍ତ କୌଣସି ନିୟମ କାନୁନ ବା ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସେଇ ମହାନ ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଲେଖାର ପରିସମାପ୍ତି ଘଟିଥିଲେ ହେଁ ତାହା 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ କରିଥିଲା ଓ ଏହି ଗୁରୁତ୍ୱପୂର୍ଣ୍ଣ ଦିବସଟିକୁ ମନେ ରଖିବା ନିମନ୍ତେ ଆମ୍ଭେ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ହିସାବରେ ପାଳନ କରି ଆସୁଛୁ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ସେହି ଦିନଟି ଆମ ଦେଶ ଭାରତକୁ ଆମେ ସର୍ବ ନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଜାଣି ଆସୁଛୁ। ଫର ଫର ହୋଇ ଉଡ଼ୁଥିବା ତ୍ରିରଙ୍ଗା ପତାକାକୁ ଚାହିଁ ଆଜିର ପବିତ୍ର ଦିବସରେ ଆମେ ଶପଥ ନେବା ଯେ ଆମ ଭାରତକୁ ଏକ ମହାନ ଭାରତ ରୂପେ ଗଢ଼ି ତୋଳିବା। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ ହିନ୍ଦ, ଧନ୍ୟବାଦ।